ଆଜିର ବିଷୟ ହେଉଛି ମୌଳିକ ଗୁଡ଼ିକର ପର୍ଯ୍ୟାୟୀ ଶ୍ରେଣୀକରଣ ପିରିୟଡିକ୍ କ୍ଲାସିଫିକେସନ୍ ଅଫ୍ ଏଲିମେଣ୍ଟସ୍। ଆଜି ଆମେ କ'ଣ ଶିଖିବା? ମୌଳିକ ଗୁଡ଼ିକର ଶ୍ରେଣୀକରଣ ପାଇଁ ପ୍ରାରମ୍ଭିକ ଉଦ୍ୟମ ଡୋବେରେନିୟରଙ୍କ ଟ୍ରାଏଡ୍ ସମୂହ, ନ୍ୟୁଲ୍ୟାଣ୍ଡଙ୍କର ଅଷ୍ଟକ ନିୟମ, ମେଣ୍ଡେଲିଫ୍‌ଙ୍କର ପର୍ଯ୍ୟାୟ ସାରଣୀ, ମଡର୍ଣ୍ଣ ପିରିୟଡିକ୍ ଟେବୁଲ୍ ଆଧୁନିକ ପର୍ଯ୍ୟାୟ ସାରଣୀ, ଧାତବ ଓ ଅଧାତବ ଗୁଣ କିମ୍ବା ମେଟାଲ୍ ଆଣ୍ଡ ନନ୍ ମେଟାଲ୍ସ। ଏବେ ସୁଦ୍ଧା 118 ମୌଳିକ ମିଳିସାରିଲେଣି କିମ୍ବା ଆବିଷ୍କାର ହୋଇସାରିଲେଣି। ତାଙ୍କ ଭିତରୁ କିଛିଟା ପ୍ରାକୃତିକ ଏବଂ କିଛିଟା କୃତ୍ରିମ। ୟୁରାନିୟମ୍ ପରଠୁ, ମାନେ ଇଂରାଜୀରେ ଆମେ ଯାହାକୁ ଟ୍ରାନ୍ସ ୟୁରାନିକ୍ ଏଲିମେଣ୍ଟସ୍ କହୁ, ମାନେ ୟୁରାନିୟମ୍ ପରେ ଯେଉଁ ଏଲିମେଣ୍ଟସ୍ ଅଛନ୍ତି କି ମୌଳିକ ଅଛନ୍ତି, ତାଙ୍କୁ ସେମାନେ କୃତ୍ରିମ କିମ୍ବା ମ୍ୟାନ୍ମେଡ୍। 1800 କେବଳ 30 ମୌଳିକ ବାହାରିଥିଲା, ଆଉ ଏବେ 200 ଆମେ 118 ଏଲିମେଣ୍ଟ କିମ୍ବା ମୌଳିକ ଆବିଷ୍କାର କରିସାରିଛୁ। ଧୀରେ ଧୀରେ ମୌଳିକର ସଂଖ୍ୟା ବଢ଼ିବାରୁ ତାଙ୍କ ବିଷୟରେ ଜାଣିବା ପାଇଁ ବିଭିନ୍ନ ପ୍ରଣାଳୀ ପ୍ରସ୍ତୁତ କରାଗଲା ଏବଂ ତାଙ୍କ ବିଷୟରେ ପଢ଼ିବା ପାଇଁ ମଧ୍ୟ ତାଙ୍କୁ ସଜେଇକି ରଖିବା ଖୁବ୍ ଦରକାର ହୋଇଗଲା। ପ୍ରଥମେ ଆମେ ଦେଖିବା ମୌଳିକ ଗୁଡ଼ିକର ଶ୍ରେଣୀକରଣ ପାଇଁ ପ୍ରାରମ୍ଭିକ ଉଦ୍ୟମ। 1800 ପରେ ଧୀରେ ଧୀରେ ମୌଳିକର ସଂଖ୍ୟା ଯାହାକି ଆବିଷ୍କାର ହେଉଥାଏ ତାହା ବଢ଼ିବା ସଙ୍ଗେ ସଙ୍ଗେ ବୈଜ୍ଞାନିକମାନଙ୍କ ପାଇଁ ତାକୁ ଶ୍ରେଣୀକରଣ କରିବା ମଧ୍ୟ ଟିକେ ଆବଶ୍ୟକ ହୋଇଗଲା। ଆପଣମାନେ ଭାବନ୍ତୁ, ଯଦି ଆମେ ଏକ ଲାଇବ୍ରେରୀକୁ ଯାଉଛେ, 100 ବହି ମଧ୍ୟରେ ଆମକୁ ଯେଉଁ ବହି ଦରକାର ଆମେ ତାହା ଆରାମସେ ପାଇପାରୁଛେ, କାରଣ ସେସବୁ ଶ୍ରେଣୀକରଣ କରାଯାଇ ଅଲଗା ଅଲଗା କରି ରଖାଯାଇଛି। ସେହିପରି ଭାବରେ ଏହି ମୌଳିକ ଗୁଡ଼ିକୁ ମଧ୍ୟ ବୈଜ୍ଞାନିକମାନେ ଶ୍ରେଣୀକରଣ କରି ତାଙ୍କ ବିଷୟରେ ସହଜରେ ଶିକ୍ଷା ଏବଂ ତାଙ୍କର ବିଷୟରେ ଆଉ ସହଜରେ ଜାଣିବା ପାଇଁ ତାଙ୍କୁ ଶ୍ରେଣୀକରଣ କରିବାକୁ ଚେଷ୍ଟା କରାଗଲେ ଏବଂ ସେମାନେ ଅନେକ ଉପାୟ ବାହାର କଲେ। ସେମାନେ ତାଙ୍କର ମୌଳିକ ଗୁଡ଼ିକର ପ୍ରକୃତି ଅନୁଯାୟୀ ତାଙ୍କୁ ସଜାଇ ଶ୍ରେଣୀକରଣ କରିବାକୁ ଚେଷ୍ଟା କରିଥିଲେ। ପ୍ରଥମେ ସେମାନେ ଧାତବ ଓ ଅଧାତବ ପ୍ରକୃତିକୁ ନେଇ ଶ୍ରେଣୀକରଣ କରିବାକୁ ଚେଷ୍ଟା କଲେ। ଧୀରେ ଧୀରେ ମୌଳିକର ବିଷୟରେ ଆମେ ଯେତେ ଅଧିକା ଜାଣିଲୁ, ସେହି ହିସାବରେ ଶ୍ରେଣୀକରଣ କରିବା ସହଜ ହୋଇଗଲା। ଏବେ ଆମେ ଚାଲନ୍ତୁ ଯିବା ଡୋବେରେନିୟସ୍ଙ୍କ ଟ୍ରାଏଡ୍ସକୁ, ଡୋବେରେନିୟରଙ୍କ ଟ୍ରାଏଡ୍ ସମୂହ। ଡୋବେରେନିୟର 1817 ଅନୁରୂପ ଧର୍ମ ଥିବା ମୌଳିକ ଗୁଡ଼ିକୁ ନେଇ ଗ୍ରୁପ୍ କରି ସଜାଇବାକୁ ଉଦ୍ୟମ କଲେ। ଡୋବେରେନିୟର 3 ଲେଖା ମୌଳିକର ଗ୍ରୁପ୍ ବାଛିଲେ। ସେହି 3 ଲେଖାଏ ମୌଳିକକୁ ନେଇ ଦର୍ଶାଇଥିଲେ ଯେ କି ବର୍ଦ୍ଧିତ ପ୍ରାରମ୍ଭିକ ବସ୍ତୁତ୍ୱ କ୍ରମରେ ଯଦି ସେମାନଙ୍କୁ ସଜାଯାଏ, ତେବେ ମଝି ମୌଳିକର ବସ୍ତୁତ୍ୱ ବାକି 2 ମୌଳିକଙ୍କର ବସ୍ତୁତ୍ୱର ହାରାହାରି ସହ ସମାନ ହୋଇଥାଏ। ସେହିପରି
ତିନୋଟି ଗ୍ରୁପ ଭିତରେ କ୍ୟାଲସିୟମ ଷ୍ଟ୍ରନ୍ସିୟମ ବେରିୟମ ଏକ ପ୍ରକାର। କ୍ୟାଲସିୟମର ବସ୍ତୁତ୍ୱ 40 ଗ୍ରାମ ପର ମୋଲ ଭଳି, ଷ୍ଟ୍ରନ୍ସିୟମର 87.6 ଏବଂ ବେରିୟମର 137.3। ତ ଆମେ ଏଥିରୁ ଦେଖିପାରୁଛେ କି କ୍ୟାଲସିୟମ ଆଉ ବେରିୟମର ହାରାହାରି ଷ୍ଟ୍ରନ୍ସିୟମ ସହ ପାଖାପାଖି ସମାନ। ସେହିପରି ନାଇଟ୍ରୋଜେନ୍, ଫସ୍ଫରସ୍ ଓ ଆର୍ସେନିକ୍ ଏବଂ କ୍ଲୋରିନ୍, ବ୍ରୋମିନ୍ ଓ ଆୟୋଡିନ୍ ମଧ୍ୟ ଏହିପରି ଡୋବେରିନିୟରଙ୍କ ଟ୍ରାଏଡ୍ ସମୂହରେ ଅଛନ୍ତି। ୟାପରେ ଆମେ ଯିବା ନ୍ୟୁଲ୍ୟାଣ୍ଡଙ୍କର ଅଷ୍ଟକ ନିୟମ। ଅଠରଶହ 1867 ଇଂଲଣ୍ଡର ଏକ ବୈଜ୍ଞାନିକ ଜନ୍ ନ୍ୟୁଲ୍ୟାଣ୍ଡ ମୌଳିକର ପାରମାଣିକ ବସ୍ତୁତ୍ୱ ଆଧାର କରି ଏକ ଶଯ୍ୟା କରିଥିଲେ। ସେତେବେଳେ ମାତ୍ର 56ଟି ମୌଳିକ ଜଣାଥିଲା। ସେ ସବୁଠାରୁ କମ୍ ପାରମାଣବିକ ବସ୍ତୁତ୍ୱ ମୌଳିକରୁ ଆରମ୍ଭ କଲେ ଏବଂ 56ତମ ମୌଳିକଠାରେ ଶେଷ କଲେ। ସେ ଲକ୍ଷ୍ୟ କଲେ ଯେ ପ୍ରତି ଅଷ୍ଟମ ମୌଳିକର ଧର୍ମ ପ୍ରଥମ ମୌଳିକର ଧର୍ମ ସହିତ ମେଳ ରହିଛି। ସେ ଏହାକୁ ଅଷ୍ଟକ ନିୟମ, ଯାହାକି ପରେ ନ୍ୟୁଲ୍ୟାଣ୍ଡଙ୍କର ଅଷ୍ଟକ ନିୟମ ବୋଲି ଜଣାଗଲା। ଯେପରି ଆମର ସଙ୍ଗୀତରେ ସା ରେ ଗା ମା ପା ଧା ନି ଥାଏ, ତା ଏବଂ ତାପରେ ପୁଣି ସା ଆସେ, ସେହିପରି ପ୍ରତ୍ୟେକ ମୌଳିକରୁ ଆରମ୍ଭ କରି ଅଷ୍ଟକ ମୌଳିକରେ ଧର୍ମ ଗୁଡ଼ା ସମାନ ଦେଖାଯାଏ। ସେହିପରି ଆପଣ ଏଠି ଦେଖିପାରିବେ ଡୋ ରେ ମି ଫା ସଲ୍ ଲା ସି। କିନ୍ତୁ ତାଙ୍କର ଏହି ସଜ୍ଜାଟି ଏତେ ପରେ ଠିକ୍ ନଥିଲା ବୋଲି ଜଣାପଡ଼ିଲା। ସେ ଭାବିଥିଲେ କେବଳ 56ଟି ମୌଳିକ ଅଛି ଏବଂ ତାପରେ ଆଉ କିଛି ଆବିଷ୍କାର କରାଯିବ ନାହିଁ ଭବିଷ୍ୟରେ, ଯାହାକି ପୂରାପୂରି ଭାବରେ ଭୁଲ ଥିଲା। ଏବଂ ତାଙ୍କର ଅଷ୍ଟକ ନିୟମ କେବଳ କ୍ୟାଲସିୟମ ଯାଙ୍କେ କାମ କରୁଥିଲା। କ୍ୟାଲସିୟମ ପରଠୁ ସେହି ପ୍ରତ୍ୟେକ ଅଷ୍ଟମ ଏଲିମେଣ୍ଟରେ କି ମୌଳିକରେ ସେହି ଧର୍ମ ଦେଖାଯାଉନଥିଲା, ସମାନ ଧର୍ମ ଦେଖାଯାଉନଥିଲା। ଏବଂ ସେ ମଧ୍ୟ କିଛିଟା ଜାଗାରେ ଗୋଟିଏ ସ୍ଥାନରେ 2-2ଟି ମୌଳିକ ରଖିଥିଲେ, ଯାହାକି ଗ୍ରହଣୀୟ ନୁହେଁ ତାଙ୍କ ସଜ୍ଜା ହିସାବରେ। ଏବେ ଆମେ ଯିବା ମେଣ୍ଡେଲିଭଙ୍କର ପର୍ଯ୍ୟାୟ ସାରଣୀକୁ। ଏହି ପର୍ଯ୍ୟାୟ ସାରଣୀଟି ଖୁବ୍ ଖ୍ୟାତି ଅର୍ଜନ କରିଥିଲା ଏବଂ ଏବେ ଆମେ କିଛି ସମୟ ପରେ ଦେଖିବା କାହିଁକି। ପ୍ରାରମ୍ଭିକ ବସ୍ତୁତ୍ୱ ଓ ରାସାୟନିକ ଧର୍ମ ମଧ୍ୟରେ ଭିତ୍ତି କରି ଏହି ଶଯ୍ୟାଟି ସେ ପ୍ରସ୍ତୁତ କରିଥିଲେ। ସେ ଯେତେବେଳେ ଏହି ଶଯ୍ୟା କରୁଥିଲେ ସେତେବେଳେ 63ଟି ମୌଳିକ ଜଣାଥିଲା କିମ୍ବା ଆବିଷ୍କାର ହୋଇସାରିଥିଲା। ସେ ଅକ୍ସିଜେନ୍ ଓ ହାଇଡ୍ରୋଜେନ୍ ବ୍ୟବହାର କରୁଥିଲେ ରାସାୟନିକ ଧର୍ମ ଭିତ୍ତି କରିବା ପାଇଁ। ସେ ଅକ୍ସିଜେନ୍ ଓ ହାଇଡ୍ରୋଜେନ୍ ବ୍ୟବହାର କରୁଥିଲେ। ଅକ୍ସିଜେନ୍ ଓ ହାଇଡ୍ରୋଜେନ୍ ସେ ବାଛିଲେ କାରଣ ସେଗୁଡ଼ିକ ଅଧିକ ପ୍ରତିକ୍ରିୟାଶୀଳ ଏବଂ ଅଧିକାଂଶ ମୌଳିକ ସହିତ ଯୌଗିକ ସୃଷ୍ଟି କରିପାରନ୍ତି। ଅକ୍ସାଇଡ୍ ଓ ହାଇଡ୍ରେଟ୍ ସଙ୍କେତ ଗୁଡ଼ିକ ସେ ମୂଳଧର୍ମ ଭାବରେ ଏହି ଶଯ୍ୟାରେ ନେଲେ ଏବଂ ତାହା ଲୋକମାନେ ମଧ୍ୟ ଖୁବ୍ ଭଲ କହିଲେ। ମେଣ୍ଡେଲିଭଙ୍କର ପର୍ଯ୍ୟାୟ ସାରଣୀର ମୂଳ ମନ୍ତ୍ର କିମ୍ବା ନିୟମ ହେଉଛି ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। ଏବେ ଆମେ ଦେଖିବା କି
କାହିଁକି ମେଣ୍ଡେଲିଭଙ୍କର ସାରଣୀଟି ଏତେ ଖ୍ୟାତି ଅର୍ଜନ କରିଥିଲା। ମେଣ୍ଡେଲିଭଙ୍କର ପର୍ଯ୍ୟାୟ ସାରଣୀର ସଫଳତା। ସେ ରାସାୟନିକ ଧର୍ମକୁ ପାରମାଣବିକ ବସ୍ତୁତ୍ୱ ଅପେକ୍ଷା ଅଧିକା ପ୍ରାଧାନ୍ୟ ଦେଇଥିଲେ, ଯେପରିକି କୋବାଲ୍ଟ ଏବଂ ନିକେଲ। କୋବାଲ୍ଟର ବସ୍ତୁତ୍ୱ ନିକେଲ୍ଠୁ ଅଧିକା ଥିଲେ ମଧ୍ୟ ସେ କୋବାଲ୍ଟକୁ ନିକେଲ୍ ପୂର୍ବରୁ ରଖିଛନ୍ତି। ଏହି ରାସାୟନିକ ଧର୍ମକୁ ବସ୍ତୁତ୍ୱ ଅପେକ୍ଷା ପ୍ରାଧାନ୍ୟ ଦେବା ହେଉଛି ଆଧୁନିକ ପର୍ଯ୍ୟାୟ ସାରଣୀର ମୂଳଦୁଆ। ତେଣୁ ମେଣ୍ଡେଲିଭ ବହୁତ ବଡ଼ କାମ କରିଥିଲେ ଏହି ନିକେଲ୍ ଏବଂ କୋବାଲ୍ଟ କେସ୍ରେ, ଯାହାକୁ କି କୋବାଲ୍ଟକୁ ନିକେଲ୍ ଆଗରେ ରଖି। ନୂତନ ଆବିଷ୍କାର ହେବାକୁ ଥିବା ମୌଳିକ ଗୁଡ଼ିକ ପାଇଁ ସେ ଜାଗା ଛାଡ଼ିଥିଲେ, ଅର୍ଥାତ୍ ସ୍କାଣ୍ଡିୟମ୍ ଏବଂ ଜର୍ମାନିୟମ୍, ଯାହାକି ହେଉଛନ୍ତି ଏହି ନୂତନ ଆବିଷ୍କାର ହେବାକୁ ଥିବା ମୌଳିକ ଗୁଡ଼ିକୁ ଏକା ବୋରନ୍ ଏବଂ ଏକା ଆଲୁମିନିୟମ୍ କହି ତା ପାଇଁ ଜାଗା ଛାଡ଼ିଥିଲେ ଏବଂ କହିଥିଲେ କି ଏବଂ ତାଙ୍କର ବସ୍ତୁତ୍ୱ ପ୍ରତିକ୍ରିୟା ସବୁ ସେ ପ୍ରେଡିକ୍ଟ କରିଥିଲେ, ତାହା ସ୍କାଣ୍ଡିୟମ୍ ଏବଂ ଜର୍ମାନିୟମ୍ ସହ ଖୁବ୍ ଭଲସେ ମେଳ ଖାଇଥିଲା। ନୋବେଲ୍ ଗ୍ୟାସ୍ ଗୁଡ଼ିକ ଅର୍ଥାତ୍ ହିଲିୟମ୍, ନିଅନ୍, ଆର୍ଗନ୍ ସବୁ ଖୁବ୍ ବହୁତ ବିଳମ୍ବରେ ଆବିଷ୍କୃତ ହେଲା, କାରଣ ସେଗୁଡ଼ିକ ସବୁ ନିଷ୍କ୍ରିୟ ଏବଂ ବାୟୁମଣ୍ଡଳରେ ଖୁବ୍ କମ୍ ପରିମାଣରେ ମିଳିଥାଏ। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀରେ ସାରଣୀର ଏକ ସୁବିଧା ହେଲା କି ପର୍ଯ୍ୟାୟ ସାରଣୀକୁ ଅଦଳ ବଦଳ ନ କରି ଏହି ନୋବେଲ୍ ଗ୍ୟାସ୍କୁ ତା ସହିତ ଯୋଡ଼ାଯାଇ ପାରିଥିଲା। ପ୍ରତ୍ୟେକ ମୁଦ୍ରାର ଦୁଇଟି ପାର୍ଶ୍ୱ ଥିଲା ଭଳିଆ ମେଣ୍ଡେଲିଭଙ୍କର କାମର କିଛିଟା ତ୍ରୁଟି ମଧ୍ୟ ଥିଲା। ମେଣ୍ଡେଲିଭ ପର୍ଯ୍ୟାୟ ଶ୍ରେଣୀର ତ୍ରୁଟି। ହାଇଡ୍ରୋଜେନ୍ ଗ୍ରୁପ୍ 1 କିମ୍ବା ଗ୍ରୁପ୍ 7ରେ ଅଛି ତାହା ସ୍ପଷ୍ଟ ନଥିଲା, କାରଣ ସେ କିଛିଟା ପ୍ରତିକ୍ରିୟାରେ ଗ୍ରୁପ୍ 1 ଭଳି ଦେଖାଉଥିଲା ବ୍ୟବହାର ଏବଂ କିଛିଟା ପ୍ରତିକ୍ରିୟାରେ ଗ୍ରୁପ୍ 7 ଭଳି ବ୍ୟବହାର ଦେଖାଉଥିଲା। ତେଣୁ ତାକୁ କେଉଁ ଗ୍ରୁପ୍ରେ ରଖାଯିବ ତାହା ସ୍ପଷ୍ଟ ନଥିଲା। ଏବଂ ସମୟ ସହିତ ଆଇସୋଟୋପ୍ର ଆବିଷ୍କାର ହେବା ପରେ, ଯାହାକି ଯେଉଁମାନଙ୍କର ରାସାୟନିକ ପ୍ରତିକ୍ରିୟା ସମାନ କିନ୍ତୁ ବସ୍ତୁତ୍ୱ ସାମାନ୍ୟ ଅଲଗା ଥାଏ, ତ ତାଙ୍କୁ କେଉଁଠି ରଖାଯିବ ମେଣ୍ଡେଲିଭଙ୍କ ସାରଣୀରେ ତାହା ମଧ୍ୟ ଏକ ତ୍ରୁଟି ଥିଲା। ଦୁଇଟି ମୌଳିକ ଭିତରେ, ଯେହେତୁ କି ତାଙ୍କର ବସ୍ତୁତ୍ୱ ଏକ ପ୍ୟାଟର୍ନରେ କିଛି ମାନେ ବଢ଼ୁନାହିଁ, ତେଣୁ ଦୁଇଟି ମୌଳିକ ଭିତରେ କେତୋଟି ନୂଆ ମୌଳିକ ଆବିଷ୍କାର ହେବ ତାହା ଜାଣିବା ଅସମ୍ଭବ ଥିଲା। ତେଣୁ ଏହିସବୁ ତ୍ରୁଟିକୁ ରକ୍ଷା କରିବା ପାଇଁ ଏବଂ ମେଣ୍ଡେଲିଭଙ୍କର କାମକୁ ଆହୁରି ଆଗକୁ ବଢ଼ାଇବା ପାଇଁ ଏକ ଆଧୁନିକ ପର୍ଯ୍ୟାୟ ସାରଣୀ ବନାଗଲା, ଯାହାର ମୂଳ ମନ୍ତ୍ର କିମ୍ବା ନିୟମ ଥିଲା ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପରମାଣୁ କ୍ରମାଙ୍କ ଆଟମିକ୍ ନମ୍ବର ପର୍ଯ୍ୟାୟ ଫଳନ। ଆପଣ ଦେଖିପାରିବେ ଏଠି ପିରିଓଡିକ୍ ଟେବୁଲ୍ ଅଫ୍ ଏଲିମେଣ୍ଟସ୍। ଏଠାରେ ଲେଫ୍ଟ କିମ୍ବା ବାମ ପାର୍ଶ୍ୱରେ ମେଟାଲ୍ସ ରହିଥାନ୍ତି, ଲିଥିୟମ୍, ସୋଡିୟମ୍, ପୋଟାସିୟମ୍, ରୁବିଡିୟମ୍, ସିଜିୟମ୍, ଫ୍ରାନ୍ସିୟମ୍, ଏବଂ ଡାହାଣ ପାର୍ଶ୍ୱରେ ନନ୍ ମେଟାଲ୍ସ ମାନେ ସବୁ ଥାନ୍ତି। ଏବଂ ମଝିରେ ଏହା ହେଉଛନ୍ତି ଟ୍ରାଞ୍ଜିସନ୍ ମେଟାଲ୍ସ। ଏହାଙ୍କୁ ଟ୍ରାଞ୍ଜିସନ୍ ମେଟାଲ୍ସ ଏଇଥିପାଇଁ କୁହାଯାଏ କାରଣ ସେମାନେ ମାନେ ଆମେ ଯେତେବେଳେ ବାମରୁ ଡାହାଣ ପାର୍ଶ୍ୱକୁ ଯାଉଛେ, ସେମାନେ ଏଠି ଆମେ ଦେଖିପାରୁଛେ କି ମେଟାଲ୍ରୁ କିମ୍ବା ଧାତବରୁ ଧୀରେ ଧୀରେ ଅଧାତବ ଆସୁଛନ୍ତି। ତେଣୁ ଏଇ ଭିତର ଇଏଟାକୁ ଭିତର ମୌଳିକ ଗୁଡ଼ିକୁ ଆମେ ଟ୍ରାଞ୍ଜିସନ୍ ଷ୍ଟେଟ୍ରେ ଅଛନ୍ତି ବୋଲି କହିଥାଉ। ଆପଣ ଏଠି ଦେଖିପାରିବେ ହଳଦିଆରେ ଆଲକାଲି ମେଟାଲ୍ସ,
ବ୍ଲୁରେ ଆଲକାଲାଇନ୍ ଆର୍ଥ ମେଟାଲ୍ସ, ଟ୍ରାଞ୍ଜିସନ୍ ମେଟାଲ୍ସ, ପୁଅର୍ ମେଟାଲ୍ସ, ନନ୍ ମେଟାଲ୍ସ ଯାହାକି ହେଉଛନ୍ତି ଅଧାତବ, ନୋବେଲ୍ ଗ୍ୟାସେସ୍, ହିଲିୟମ୍, ନିଅନ୍, ଆର୍ଗନ୍, କ୍ରିପ୍ଟନ୍, ଜେନନ୍, ରେଡନ୍, ରେୟର୍ ଆର୍ଥ ମେଟାଲ୍ସ, ଏବଂ ଏଠାରେ ସିଲିକନ୍, ସେଲେନିୟମ୍, ଆର୍ସେନିକ୍, ଆଣ୍ଟିମୋନି ଏମାନେ ସମସ୍ତେ ଉପଧାତୁ କିମ୍ବା ସେମିକଣ୍ଡକ୍ଟର୍ସ ତାଙ୍କୁ ଆମେ କହିଥାଉ। ଆଗକୁ ବଢ଼ିବା ଆଗରୁ ଚାଲନ୍ତୁ ଦେଖିବା ଗ୍ରୁପ ଓ ପିରିୟଡ୍ କ'ଣ। ଭୂଲମ୍ବରେ ଥିବା ମୌଳିକ ଗୁଡ଼ିକର ସମୂହକୁ ଏକ ଗ୍ରୁପ୍ କୁହାଯାଇଥାଏ, ଯେପରି ହାଇଡ୍ରୋଜେନ୍, ଲିଥିୟମ୍, ସୋଡିୟମ୍, ପୋଟାସିୟମ୍, ରୁବିଡିୟମ୍, ସିଜିୟମ୍, ଫ୍ରାନ୍ସିୟମ୍, ଏହା ଏକ ଗ୍ରୁପ୍ ବନାଉଛନ୍ତି। ସେହିପରି ଭୂ ସମାନ୍ତରରେ ଥିବା ମୌଳିକ ଗୁଡ଼ିକୁ ପିରିୟଡ୍ କୁହାଯାଇଥାଏ, ଯେପରିକି ପୋଟାସିୟମ୍, କ୍ୟାଲସିୟମ୍, ସ୍କାଣ୍ଡିୟମ୍, ଟାଇଟାନିୟମ୍, ଭ୍ୟାନାଡିୟମ୍, କ୍ରୋମିୟମ୍, ମ୍ୟାଙ୍ଗାନିଜ୍, ଆଇରନ୍, କୋବାଲ୍ଟ, ନିକେଲ୍, କପର୍, ଜିଙ୍କ୍, ଗ୍ୟାଲିୟମ୍, ଜର୍ମାନିୟମ୍, ଆର୍ସେନିକ୍, ସେଲେନିୟମ୍, ବ୍ରୋମିନ୍, କ୍ରିପ୍ଟନ୍, ଏହା ଏକ ପିରିୟଡ୍ ବନାଉଛି। ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ମୌଳିକ ଗୁଡ଼ିକର ଗୁଣ କ୍ରମିକ ପରିବର୍ତ୍ତନ। ଆମେ ଦୁଇଟି ମୌଳିକର ଗୁଣ ଦେଖିବା, ଯାହାକି ହେଉଛି ଯୋଜ୍ୟତା ଭ୍ୟାଲେନ୍ସି ଏବଂ ପରମାଣୁ ଆକାର। ଭ୍ୟାଲେନ୍ସି ଆମେ ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱକୁ ଗଲାବେଳେ ଭ୍ୟାଲେନ୍ସି ଅର୍ଥାତ୍ ନମ୍ବର ଅଫ୍ ଇଲେକ୍ଟ୍ରନ୍ସ ଯେଉଁଟାକି ଭ୍ୟାଲେନ୍ସ ଶେଲ୍ରେ ଅଛନ୍ତି, ତାହା ଧାତୁମାନଙ୍କ ପାଇଁ 1, 2, 3 ଏପରି ଥାଏ ଏବଂ ଅଧାତୁମାନଙ୍କ ପାଇଁ 4, 5, 6, 7 ଏପରି ଥାଏ। ପରମାଣୁ ଆକାର, ପରମାଣୁ ଆକାର ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱକୁ ଗଲାବେଳେ କମେ ଏବଂ ଗ୍ରୁପରେ ତଳକୁ ଆସିଲେ ପରମାଣୁ ଆକାର ବଢ଼େ। ଯୋଜ୍ୟତା ଗ୍ରୁପରେ ତଳକୁ ଆସିଲେ ସମାନ ରୁହେ ଏବଂ ଶେଷରେ ଚାଲନ୍ତୁ ଦେଖିବା ଧାତବ ଓ ଅଧାତବ ଗୁଣ। ଧାତବ ମାନେ ଆଧୁନିକ ସାରଣୀରେ ବାମ ପାର୍ଶ୍ୱରେ ଏବଂ ଅଧାତବ ମାନେ ଆଧୁନିକ ସାରଣୀରେ ଡାହାଣ ପାର୍ଶ୍ୱରେ ଥାନ୍ତି। କିଛି ଉପଧାତୁ ମଧ୍ୟ ରହିଛନ୍ତି, ଯେପରିକି ମୁଁ ଆପଣଙ୍କୁ ଆଗରୁ କହିଥିଲି ସିଲିକନ୍, ଜର୍ମାନିୟମ୍, ଆର୍ସେନିକ୍, ଆଣ୍ଟିମୋନି, ସେହିପରି ସେମାନେ ଆପଣ କହିପାରିବେ କି ବର୍ଡର୍ ଲାଇନ୍ରେ ରହିଥାନ୍ତି। ଧାତୁ ଗୁଡ଼ିକ ବିଦ୍ୟୁତ ଯୁକ୍ତାତ୍ମିକ ହୋଇଥାନ୍ତି ଅର୍ଥାତ୍ ଇଲେକ୍ଟ୍ରୋପୋଜିଟିଭ, ଯେହେତୁକି ତାଙ୍କର ଭ୍ୟାଲେନ୍ସ ସେଲ୍ରେ ଇଲେକ୍ଟ୍ରନ୍ସ 2, 1, 2, 3 ଏପରି ଥାନ୍ତି, ତ ସେମାନେ ସେଇ ଇଲେକ୍ଟ୍ରନ୍କୁ ଦାନ କରିବା ସହଜ ହୋଇଥାଏ, ତ ସେଇଥିପାଇଁ ଆମେ ତାଙ୍କୁ ବିଦ୍ୟୁତ ଯୁକ୍ତାତ୍ମିକ କହିଥାଉ। ଏବଂ ଅଧାତୁମାନେ ବିଦ୍ୟୁତ ବିଯୁକ୍ତାତ୍ମିକ ହୋଇଥାନ୍ତି, କାରଣ ତାଙ୍କର 5, 6, 7 ଏପରି ଇଲେକ୍ଟ୍ରନ୍ସ ଥାଏ, ତ ସେମାନେ 1, 2 କିମ୍ବା 3 ଇଲେକ୍ଟ୍ରନ୍ସ ନେଇ 8ଟି ଇଲେକ୍ଟ୍ରନ୍ ବନାନ୍ତି, ଯାହାକି ଆମେ ନୋବେଲ୍ ଗ୍ୟାସ୍ କନଫିଗୁରେସନ୍ ବୋଲି କହିଥାଉ, ତେଣୁ ସେମାନେ ସେଠାରେ ଷ୍ଟେବଲ୍ ହୋଇଯାଇଥାନ୍ତି। ଆଜି ପାଇଁ ଏତିକି, ଧନ୍ୟବାଦ।